ସଂସାରରେ ଏକମାତ୍ର ପୁରୁଷ ଯିଏକି ଭଗବାନ ଶ୍ରୀକୃଷ୍ଣ, ଆଉ ସମସ୍ତେ ଆମେ ନାରୀ। ସେଥିପାଇଁ ତ ମାନେ ଯେକୌଣସି ତୁମେ ପୂଜା କରିବାକୁ ହେଲେ ଗୋଟେ ନାରୀର ସଂକେତ ଦେବାକୁ ପଡ଼େ। ସେଥିପାଇଁ କ'ଣ କଲା, କାନ୍ଧରେ ଗୋଟେ ଯାହା ବେଲେ ମାନେ କପଡ଼ାଟେ ଦେଲେ ତୁମେ ଠାକୁରଙ୍କୁ ମାନେ ପୂଜା କରିପାରିବ। ବଂଶୀ ତେଜି ହେଲ, ଶଙ୍ଖ ଚକ୍ର ହସ୍ତ आहे, ଗଦା ପଦ୍ମ ହସ୍ତ ହିଁ ରାଧାନାଥ, ବଂଶୀ ତେଜି ହେଲ। ଯେତେବେଳେ ଫାଷ୍ଟ ଆମର ରାସ ହେଉଥିଲା, ମାନେ ମୁଁ ହେଇଥିଲି କୃଷ୍ଣ ଭୂମିକାରେ ଗ୍ରହଣ କରେ, କାରଣ ଜଗନ୍ନାଥ ଯିଏ, କୃଷ୍ଣ ସିଏ, ସବୁ ସିଏ। କାରଣ ମାନେ ଏଇ ଯେଉଁ ସଂସାରରେ ଏକମାତ୍ର ପୁରୁଷ ଯିଏକି ଭଗବାନ ଶ୍ରୀକୃଷ୍ଣ, ଆଉ ସମସ୍ତେ ଆମେ ନାରୀ। ସେଥିପାଇଁ ତ ମାନେ ଯେକୌଣସି ତୁମେ ପୂଜା କରିବାକୁ ହେଲେ ଗୋଟେ ନାରୀର ସଂକେତ ଦେବାକୁ ପଡ଼େ। ସେଥିପାଇଁ କ'ଣ କଲା, କାନ୍ଧରେ ଗୋଟେ ଯାହା ବେଲେ ମାନେ କପଡ଼ାଟେ ଦେଲେ ତୁମେ ଠାକୁରଙ୍କୁ ମାନେ ପୂଜା କରିପାରିବ। ମାନେ ଏଇଟା ହେଲା ନାରୀର ସଂକେତ। ମାନେ ଏ ସଂସାରରେ ସମସ୍ତେ ହେଲେ ନାରୀ, କେବଳ ଗୋଟିଏ ପୁରୁଷ ଯିଏକି ଭଗବାନ ଶ୍ରୀକୃଷ୍ଣ। ତ ସେଇଠି ଯେତେବେଳେ ମୁଁ ସେ କୃଷ୍ଣ ଭୂମିକାରେ ଅଭିନୟ କଲି, ଗୀତ ଗୋବିନ୍ଦ ବୋଲା ସରିଗଲା। ସରିଗଲା ପରେ କ'ଣ କଲି ନା, ତାପରେ ମୋତେ ଲାଗିଲା ମୁଁ ଯେମିତି ମାନେ ଗୋଡ଼ ଆଡ଼ୁ ଗୋଟେ କ'ଣ ମୁଣ୍ଡକୁ ପଳେଇଲା, ଗୋଟେ କରେଣ୍ଟ ଲାଗିଲା ପରି ଲାଗିଲା। ତାପରେ ମୁଁ କ'ଣ କଲା, ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲି। ଆଉ ପ୍ରୋଗ୍ରାମ୍ ଆରମ୍ଭ ହେବାକୁ ଅଛି, ସମସ୍ତେ ହାଉ ହାଉ ହେଲେ, କ'ଣ ଗାୟତ୍ରୀର ସେନ୍ସଲେସ୍ ହେଇଗଲା। ସେ ଆମର ଦେବ ଭାଇ କହିଲେ, ସେ ରବି ସାର୍ କହିଲେ, କହିଲେ ଇଏ ତ ଖାଇନଥିବ ସକାଳୁ କିଛି, ଗ୍ୟାସ୍ ହେଇଯାଇଥିବ, ସେଥିପାଇଁ ଏମିତି ହେଇଥିବ। ଆଉ କିନ୍ତୁ ମୁଁ ପୁରା ଫିଲ୍ କରିଛି, ମୋତେ ଯେମିତି ମୋ ସମ୍ମୁଖରେ ଯେମିତି ମାନେ ଜଗନ୍ନାଥ ଠାକୁର ସୁଭଦ୍ରା ଠିଆ ହେଇଯାଇଛନ୍ତି, କୃଷ୍ଣ ଠିଆ ହେଇଛନ୍ତି, ରାଧାକୃଷ୍ଣ ଖେଳୁଛନ୍ତି, ମାନେ ସମସ୍ତେ ଯେମିତି ମୋ ଚାରିପଟେ ଖାଲି ଅଛନ୍ତି। ତାକୁ ଦେଖିଲା ପରେ ମୁଁ ମାନେ ମୁଁ ସେନ୍ସଲେସ୍ ହେଇଯାଇଛି। ଆଉ ତାପରେ ସେଇଟା ମୋର ଫାଷ୍ଟ ରାସ ମୁଁ କରିଥିଲି ଆମର ଡ୍ୟାନ୍ସ ଡ୍ରାମାର। ତାପରେ ଯେତେବେଳେ ମୋ ସେନ୍ସ ଆସିଲା, ପାଣି ଫାଣି ପକେଇଦେଲେ, ମେକଅପ୍ ଛାଡ଼ିଗଲା, ପୁଣି ଥରେ ମେକଅପ୍ ଲଗେଇଲେ, ଯାହା ଯେମିତି ମୋତେ ସବୁ ଗାଳି ଦେଲେ, କାହିଁ ଏମିତି ହେଲୁ ସେମିତି ହେଲୁ। ମୁଁ ପ୍ରୋଗ୍ରାମ୍ ସେଦିନ ଏତେ ସୁନ୍ଦର ପ୍ରୋଗ୍ରାମ୍ ମୋର ହେଲା। ତାପରେ ଆସି ମୁଁ ସେଇଟା ଆଉ ସମ୍ଭାଳି ପାରିଲିନି, ସେୟାର କଲି ସମସ୍ତ ସାଙ୍ଗରେ। ମୁଁ କହିଲି ଏମିତି ମୁଁ ମାନେ ଦେଖିଲି, ମାନେ ମୋ ସମ୍ମୁଖରେ ଯେମିତି ଭଗବାନ ଠିଆ ହେଇଛନ୍ତି, ମୋତେ ତ କ'ଣ ଲାଗିଲା। ଆଉ ତାପରେ ସେଠୁ କ'ଣ କଲା, ମୋର ଯିଏ ଆମର ଡିରେକ୍ଟର ଯିଏ ବଟୁ ଦାସ, ସିଏ ଆସି ମୋତେ ମୁଣ୍ଡିଆ ମାରି ପକେଇଲେ, ଆମ ସାର୍ ମୁଣ୍ଡିଆ ମାରି ପକେଇଲେ, ଆସି ସମସ୍ତେ ମୋତେ ମୁଣ୍ଡିଆ ମାରି ପକେଇଲେ। ଆଉ କହିଲେ ଯାହା ହଉ ତୁ ଭଗବାନଙ୍କୁ ଫିଲ୍ କରିଛୁ। ସବୁବେଳେ ଆମ ଦେବ ଭାଇ କହିବେ ଯେ ଏଇଟା ସେବାୟତ ପରିବାରର ଝିଅ, ଇଏ ଜଗନ୍ନାଥଙ୍କର ଅଙ୍ଗ ଲାଗି ପୁରା ମାନେ ଏଙ୍କ ବାବା ହେଲେ ସେବକ, ଯାହାଦ୍ୱାରା ଇଏ ହେଲା ସବୁବେଳେ। ସେମିତି ନୁହଁ, ସମସ୍ତେ ଚାହିଁଲେ ବି ଭଗବାନଙ୍କୁ ମାନେ ନିଜ ଭିତରକୁ ଆଣିପାରିବେ, କିନ୍ତୁ ମାନେ ଭକ୍ତି ରହିବା ଦରକାର। ଆଉ ସେଇ ଗୋଟାକ ହେଲା ମୁଁ ସବୁବେଳେ ଏଇଠି ବି ଯାହା ଟିକେ ହେଲେ ହେ ଭଗବାନ, ହେ ଜଗତରନାଥ ଜଗନ୍ନାଥ, ମୋ ପାଟିରୁ ସବୁବେଳେ ଗୋଟିଏ କଥା ବାହାରେ। ମାନେ ଏଇ ମୋର ସବୁର କାମ ପୂର୍ବରୁ କେମିତି ଏଇଟା ହେଇଯାଆନ୍ତାନି, ଏଇଟା ହେଇଯାଆନ୍ତାନି। ସେଥିପାଇଁ ମୁଁ ସବୁବେଳେ ଭାବେ ମୁଁ ନା ଠାକୁରଙ୍କର ସେବା କରିପାରିଲିନି, ମନ୍ଦିର ଯାଇପାରିଲିନି, କାରଣ ମୁଁ ଗଲେ ବି ଠାକୁରଙ୍କୁ ଛୁଇଁବା ବି ହେବନି, ଯେହେତୁ ଆମର ସେବାୟତ ପରିବାରରେ ଏଗୁଡ଼ା ସବୁ ବାରଣ ଅଛି। କିନ୍ତୁ ମୁଁ ସେଇଠୁ ଭାବିଲି ଏଇଟା ହିଁ ମୋର ମାଧ୍ୟମ ମୁଁ ଜଗନ୍ନାଥଙ୍କୁ ସେବା କରିବାର। ଯାହା ହଉ ମୁଁ ସେବାୟତ ପରିବାରର, ମୋର ଜୀବନଟା ସାର୍ଥକ ହେଲା ଯେ ମୁଁ ସେବାୟତ ପରିବାରର, ଆଉ ମୁଁ ହେଲି ଜଗନ୍ନାଥଙ୍କର ଏଇ ମାନେ ଏଇ ମାଧ୍ୟମରେ ମୁଁ ହିଁ ଠାକୁରଙ୍କର ସବୁବେଳେ ସେବା କରୁଛି। ଏଇଆ ଭାବି ଭାବି ସବୁବେଳେ ମୁଁ ଏଇଆ ହିଁ ଭାବେ ଯେ ଠାକୁର ମୋର ଚାରିପଟେ ଅଛନ୍ତି। ସେଥିପାଇଁ ମୋ ପୁଅକୁ ସବୁବେଳେ ମୁଁ ହେଲା ତାକୁ କୁହେ ଯେ ତୁ ଟିକେ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ହେଲା ତୁ ହେଲା ମାନେ ସେବାୟତ ଘରର, ତୋ ମାମା ହେଲା ତୁ ସେବାୟତ ଘରର, ତୁ ଭାବେ ଯେ ଜଗନ୍ନାଥ ତୋର ଚାରିପଟେ ଅଛନ୍ତି। ଆଉ ତୁ ପରୀକ୍ଷାରେ ବସିଲା ବେଳୁ କି କ'ଣ ଗୋଟେ ବିପଦ ସମୟରେ ସବୁବେଳେ ଠାକୁରଙ୍କୁ ଡାକେ। ସେଥିପାଇଁ ମାନେ ମୁଁ ଭାବେ ଯେ ଠାକୁର ମୋ ପାଖରେ ଅଛନ୍ତି, ବର୍ତ୍ତମାନ ବି ମୋ ପାଖରେ ଅଛନ୍ତି। ମୋତେ ଲାଗୁଛି ମୋ ପାଖରେ ବସିଛନ୍ତି, ଏଇଠି ବସିଛନ୍ତି, ସେଇଠି ବସିଛନ୍ତି। ଆଖି ବନ୍ଦ କରିଦେଲେ ଲାଗେ ଯେମିତି ସବୁଆଡ଼େ ଭଗବାନ ହିଁ ଅଛନ୍ତି। ଆଉ ବେଶୀ ଲାଗେ ମୋର ମାନେ ସକାଳେ ପୂଜା କରିବା ସମୟରେ ଲାଗେ, ଆଉ ଯେତେବେଳେ ମୁଁ ମଞ୍ଚକୁ ଯାଏ ନୃତ୍ୟ କରିବା ପାଇଁ ସେତିକିବେଳେ ଲାଗେ। ଯେତେବେଳେ ମୁଁ ମାନେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକିରି ପଳାଏ, ମୋତେ ଲାଗେ ଯେମିତି ମୋ ଭିତରକୁ ପଳେଇ ଆସିଲେ କି ଜଗନ୍ନାଥ। ମୁଁ ଯେତେବେଳେ ନାଚେ ହେଲା ବଂଶୀ ତେଜି ହେଲ, ଶଙ୍ଖ ଚକ୍ର ହସ୍ତ आहे, ଗଦା ପଦ୍ମ ହସ୍ତ ହିଁ ରାଧାନାଥ, ବଂଶୀ ତେଜି ହେଲ। ଏଇ ଗୀତଟା ପଟା ଯେତେବେଳେ ମୁଁ ନାଚେ, ମୋତେ ସବୁବେଳେ ଆମ ସାର୍ କହନ୍ତି, ତୁ ଗୋଟେ ଗୋଟେ ପଟା ସବୁବେଳେ କ'ଣ ନାଚୁଛୁ? ତୁ ଇଆଡ଼େ ସିଆଡ଼େ ନା ଇଆଡ଼େ ସିଆଡ଼େ ହେଇକି ନାଚୁନୁ। ମୁଁ କହେ, ନାଇଁ ମୋ ସାର୍, ମୋତେ ଲାଗୁଛନ୍ତି ଏଇଠି ତ ଭଗବାନ ଅଛନ୍ତି, ଏଇଠି ତ ଜଗନ୍ନାଥ ଠିଆ ହେଇଛନ୍ତି। ଆଉ ଏମିତି କଲେ ନା ଏଇଟା ତ ପାଗଳ ହେଇଯିବ ସବା ଜଗନ୍ନାଥ ଜଗନ୍ନାଥ ହେବେ ବୋଲି। ତୁ ମଞ୍ଚରେ ଯେହେତୁ ନାଚୁଛୁ, ତୁ ଦର୍ଶକଙ୍କ ପାଇଁ ତୁ ଭାବେ ଯେ ତୋ ଭିତରେ ଭଗବାନ ଅଛନ୍ତି, ତୋ ସମ୍ମୁଖରେ ଅଛନ୍ତି, କିନ୍ତୁ ତୁ ଚାରିପଟକୁ ଷ୍ଟେଜଟା କଭର କରି ନାଚେ। ସବୁବେଳେ ବାଁ ପଟକୁ ବାଁ ପଟକୁ, ବଂଶୀ ଦେଇଛି, ବଂଶୀ ଦେଇଛି, ସବୁବେଳେ ବାଁ ପଟକୁ ଦେଖାଉଛୁ। ମାନେ ମୁଁ ଭାବିକି ଯାଏ ଯେ ମୁଁ ଚାରିପଟକୁ ଷ୍ଟେଜଟା କଭର କରିବି, କିନ୍ତୁ ମୋତେ ଲାଗେ ଯେମିତି ଏଇଠି ଠିଆ ହେଇଛନ୍ତି, ମାନେ ଲାଗେ ପୁଣି ଏଇପଟକୁ ପଳେଇ ଆସୁଛନ୍ତି। ମାନେ ଏଇ ଯେଉଁ ମାନେ ଏଇଟା ସମସ୍ତେ ବି ଭାବିବା ଦରକାର ଯେ ସାଧାରଣ ଜୀବନ ଭିତରେ ବି ସମସ୍ତେ ନୃତ୍ୟ କରୁଛନ୍ତି। ମାନେ ଯେଉଁଟାକି ଆମେ ନୃତ୍ୟଶିଳ୍ପୀ ଜାଣୁ ଯେ ଏଇଟା ହେଲା, ଏଇଟା ମୁଦ୍ରା, ସେଇଟା ହସ୍ତ, ଏଇଟା ଚକ୍ଷୁଭେଦ, ଏଇଟା ଗ୍ରୀବାଭେଦ। ତ ସାଧାରଣ ଜୀବନ ବି ସମସ୍ତେ ନୃତ୍ୟ ହିଁ କରନ୍ତି। ସେଥିପାଇଁ ଚାହିଁଲେ ବି ସମସ୍ତେ ମାନେ ଭଗବାନଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ, ଭଗବାନ ସମସ୍ତଙ୍କ ଉପରେ ପ୍ରସନ୍ନ ହେବେ ଆଉ ସମସ୍ତଙ୍କୁ ବି ଭଗବାନ ଆଶୀର୍ବାଦ ଦେବେ।